ଆପଣମାନଙ୍କୁ ମୋ ସ୍ୱାଦିଷ୍ଟ ରୋଷେଇଶାଳକୁ ସ୍ୱାଗତ। ଆଜି ମୁଁ ଜାମୁକୋଳିର ଭିଡ଼ିଓ ପ୍ରସ୍ତୁତ କରିବି। ଜାମୁକୋଳି ଶରୀର ପାଇଁ କେତେ ଉପକାରୀ ତା ବିଷୟରେ ଆମେ ଆଜି ଜାଣିବା। ଏଇ ଦେଖନ୍ତୁ ଆମର ଜାମୁକୋଳି, ତାକୁ ଆମେ ଭଲ ଭାବରେ ଧୋଇଦେବା। ସବୁ ଜାମୁକୋଳିକୁ ଭଲ ଭାବେ ଧୋଇ ପ୍ଲେଟ୍ରେ ମୁଁ ରଖିଦେଲି। ଜାମୁକୋଳି ଆମର କେତେ ବଡ଼ ବଡ଼ ହେଇଛି, ଭାରି ସୁନ୍ଦର ଭାବରେ ପାଚିଛି। ଜାମୁକୋଳି ଆମର ଧୁଆ ହେଇକି ସବୁ ରେଡ଼ି ହେଇଯାଇଛି। ଏଠି ଆମର ଟିକେ ଲୁଣ ଲଙ୍କା ପକେଇଦେବା। ତାପରେ ଟିକେ ଗୋଳେଇ ଦେବା। ଆମର ରେଡ଼ି ହେଇଗଲା ଜାମୁକୋଳି। ଏବେ ଖାଇବା ଷ୍ଟାର୍ଟ କରିବା। ଏ ଜାମୁକୋଳି ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି, ଡାଇବେଟିସ୍କୁ କଣ୍ଟ୍ରୋଲ୍ କରିଥାଏ। ସେଇଥିପାଇଁ ଜାମୁକୋଳି ସିଜନରେ ପ୍ରଚୁର ଜାମୁକୋଳି ଖାଇବା କଥା। ଜାମୁକୋଳି ଗୁଡ଼ିକ ଭଲ ଭାବରେ କଳା କଳା ହେଇ ପାଚିଥିବାରୁ ଭାରି ମିଠା ଲାଗୁଛି, ପାଟିକି ଭାରି ସ୍ୱାଦିଷ୍ଟ। ସବୁ ଆମେ ଜାମୁକୋଳିକି ଖାଇଲା ପରେ ମଞ୍ଜିକୁ ରଖିବା। ମଞ୍ଜିକୁ ଏମିତି ଆମେ ଗୋଟେ ବାସନରେ ରଖିଦେବା। ସବୁ ଜାମୁକୋଳି ଖାଇସାରିଲା ପରେ ସବୁ ଯାକ ମଞ୍ଜିକୁ ଆମେ ଖରାରେ ଶୁଖେଇବା। ଖରାରେ ଶୁଖିଲା ପରେ ତାକୁ ପାଉଡ଼ର ତିଆରି କଲେ ସେ ଜାମୁକୋଳି ମଞ୍ଜି ଗୁଡ଼ିକ ଖରାରେ ଭଲ ଭାବରେ 3-4 ଦିନ ଶୁଖିଗଲା ପରେ ତାକୁ ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଚାଲୁଣିରେ ଚଲେଇ ପାଉଡ଼ରକୁ ଭଲ ଭାବେ ଛାଣି ନେବା। ସେହି ଜାମୁକୋଳି ପାଉଡ଼ରକୁ ପ୍ରତିଦିନ ସକାଳେ ଯଦି ଉଷୁମ ପାଣି ସହିତ ଚାମଚେ ଲେଖାଏଁ ଖିଆଯାଏ, ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିବ। ସେଥିପାଇଁ ମୋ ଭିଡ଼ିଓ ଯଦି ଟିକେ କାହା ହେଲ୍ଥ ପାଇଁ ଉପକାରୀ ହେଇପାରିବ, ମୋ ଭିଡ଼ିଓକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର